ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେନ୍ଦ୍ର ମାନବ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ପାଲଲଖାମୁଣ୍ଡି ବନ ସଂରକ୍ଷକ ବା ACF ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା। ସୌମ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତ ସଠିକ୍ ଭାବେ କରିବାକୁ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସ। ସେ ଉଲ୍ଲେଖ କରିଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ବେଗୁନିଆ ଗାଁର ସୌମ୍ୟ ରଞ୍ଜନ ମହାପାତ୍ର ପାରଲଖାମୁଣ୍ଡି ଫରେଷ୍ଟ ବିଭାଗର ଚାକିରି କରିଥିଲେ। ଗତ 12 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ଓ ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ପାରଲଖାମୁଣ୍ଡି ପୋଲିସ ସଠିକ୍ ତଦନ୍ତ କରୁନାହାନ୍ତି ବୋଲି ସୁବ୍ରତ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ କିଛି ଦିନ ତଳେ ଭାରତୀୟ ବିକାଶ ପରିଷଦର ରାଜ୍ୟ ରହିବା ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରିଥିଲେ। ଏପଟେ କିନ୍ତୁ ଆଜି ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ଯେଉଁ ବିଦ୍ୟାଭାରତୀ ପଣ୍ଡାଙ୍କୁ ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଘରେ ପୋଲିସ ଜେରା କରିଛି। ପାଲଖାମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଯାଇଥିବା 4 ପୋଲିସ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିଛି। ତାଙ୍କୁ 4 ଅଧିକ ସମୟ ଧରି ପଚରାଉଚରା କରାଯାଇଛି। ବିଦ୍ୟାଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେହିଦିନ ବିଦ୍ୟାଭାରତୀଙ୍କୁ ଆଣିବାକୁ ଯାଇଥିଲା ଗାଡ଼ି ଚାଳକଙ୍କୁ ପୋଲିସ ଜେରା କରିଥିବା ସୂଚନା ମିଳିଛି। ଜେରା ସମୟରେ ବା ଜେରାକୁ ନେଇକି ବିଦ୍ୟାଭାରତୀ କିମ୍ବା ତାଙ୍କ ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଜେରା ନେଇ ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଛନ୍ତି ବିଦ୍ୟାଭାରତୀଙ୍କୁ ପଚରାଉଚରା କଲୁ, ଡ୍ରାଇଭରକୁ ବି ଜେରା କରାଗଲା, ଫ୍ରି ଫ୍ୟାଣ୍ଡ ଫେୟାର ଭାବେ ତଦନ୍ତ କରାଯାଇଛି ବୋଲି ତଦନ୍ତ ଅଧିକାରୀ କହିଛନ୍ତି। ନିଶ୍ଚିତ ଭାବରେ ବହୁତ କିଛି କଥା ମାନେ ସୁରାଗ ବାହାରିବ ବୋଲି ଆଶା କରାଯାଇଛି, କାରଣ ଯେଉଁ ସେକେଣ୍ଡ ଥର ଥିଲା, ଫାର୍ଷ୍ଟ ଥର ଥିଲା, ସେକେଣ୍ଡ ଥରଟା ଆଉ ଟିକେ ଇମ୍ପ୍ରୁଭ୍ ହୋଇଛି ବୋଲି ଯାହା ପୋଲିସ କହିଛନ୍ତି। ବହୁତ କିଛି କ୍ଲୁ ଅଛି ତାଙ୍କ ପାଖରେ ଯେଉଁଟା ଗଣମାଧ୍ୟମକୁ ସେମାନେ ଏକ୍ସପୋଜ୍ କରିନାହାନ୍ତି, ତ କହିବା ଫର୍ଦର ଟାଇମ୍ରେ ଆମେ କିଛି ସମୟ ପରେ ସେମାନେ ଏକ୍ସପୋଜ୍ କରିବେ ବୋଲି ଯାହା ଗଣମାଧ୍ୟମକୁ ପୋଲିସ କହିଛନ୍ତି। କିନ୍ତୁ ଏପଟେ ଦେଖନ୍ତୁ, ଆମେ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଛି ପାରଲଖାମୁଣ୍ଡି ବନ ସଂରକ୍ଷକ ବା ACF ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା। ତେଣୁ ସୌମ୍ୟ ମୃତ୍ୟୁ ମାମଲାକୁ ତଦନ୍ତ ସଠିକ୍ ଭାବରେ କରାଯାଉ ବୋଲି ଯାହା ଯେଉଁ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସ କହିଛନ୍ତି। ନିଶ୍ଚିତ ଭାବରେ ସୌମ୍ୟଙ୍କ ପାଇଁ ବହୁତ ଲୋକ ବାହାରିଲେଣି, ସୌମ୍ୟଙ୍କ ସପୋର୍ଟରେ ପ୍ରାୟ ଲୋକ ରହିଛନ୍ତି, ତ ଆଶା କରାଯାଉଛି ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି। ତ ଆପଣମାନେ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ନ୍ୟାୟ ମିଳିବ କି ନାହିଁ ସେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।